ଖୋଳଖାଳି ଗଜଲକ୍ଷ୍ମୀ ପୂଜାରେ ମନମୋହୁଛି ରାଧାକାନ୍ତଙ୍କ ଆକର୍ଷଣୀୟ ସୁଉଚ୍ଚ ତୋରଣ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମରେ ଜମୁଛି ଗଜଲକ୍ଷ୍ମୀ ପୂଜାର ମାହୋଲ। ରାଧାକାନ୍ତ ମଙ୍ଗାଳଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାରର ତୋରଣ ଖୋଳଖାଳି ଗଜଲକ୍ଷ୍ମୀ ପୂଜାର ନିଆରା ପରିଚୟ ସୃଷ୍ଟି କରିଛି। ସୁଦୃଶ୍ୟ ତୋରଣ, ମନଲୋଭା ସାଜସଜ୍ଜା ଏବଂ ଭକ୍ତଙ୍କ ଗହଳି ସହ ଆକର୍ଷଣୀୟ ଝଲକ ଦେଖିବାକୁ ମିଳୁଛି। ଏହି ସବୁ ଭିତରେ ପାରମ୍ପରିକ ରୀତିନୀତି ସହ ପୂଜା ଚାଲୁଥିବା ବେଳେ ପୂଜା କମିଟି ସଭାପତି ଜାନକୀ ବଲ୍ଲଭ ରାଉତ ପୂଜାକର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିବା ସହ ଗ୍ରାମର କାର୍ତ୍ତିକ ମଙ୍ଗାଳ, କାର୍ତ୍ତିକ ସାହାଣୀ ପ୍ରମୁଖ ସହଯୋଗ କରିଥିଲେ। ଖୋଳଖାଳିରୁ ରାମ ନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।